ଆଜ୍ଞା କଣ ହେଇଛି ଫାଷ୍ଟ ମତେ କହିଲୁ। ଯୋଉ ମୋର ସାଙ୍ଗଟେ ଗୋଟେ ଓଟିପି ନବ ତ ଓଟିପି ନେଇକି ଓଟିପି ନେଇକି କଣ ଯୋଉ ଏତିକି ତ ଖାଲି ଓଟିପି ନବ। ଓଟିପି ନେଲେ କଣଟା ଓଟିପି ଟା କଣ ଗୋଟେ ଛୋଟିଆ ଜିନିଷ? ଆରେ କୋଉ ସେ କୋଉ କାରଣ ପାଇଁ ଓଟିପି ନବ? କୋଉ କାମ ପାଇଁ ନବ କି? ମୁଁ ଜାଣିନି। ସେ ଓଟିପି ଟା ନେଇକି ଫୋନ ନମ୍ବର ଦବ ଲଗଇନ କରିବ କୋଉ କାରଣ ପାଇଁ ଓଟିପି ଟା ନବ? ତୁ ଓଟିପି ଦେଇଛୁ? ହଁ ତୋର ମେସେଜ ରେ କଣ ଆସିଲା? ବିଜେପି ବା ବିଜେପି ରେ ମେମ୍ବର ହେବା ପାଇଁ ତତେ ବେନିଫିଟ ଟା କଣ ମିଳିଲା? କିଛି ନା ଆଁ ତୁ 40 ଟଙ୍କା 40 ଟଙ୍କା। ବିଜେପିରେ ମେମ୍ବର ହେଲେ 40 ଟଙ୍କା ମିଳୁଛି। ହଁ ନା ତତେ କଣ କରିବାକୁ ପଡୁଛି? ମୋର କିଛି ନାହିଁ କେବଳ ଓଟିପି ଦେବି 40 ଟଙ୍କା ପାଇବି। କିଏ ଦଉଛି କିଏ 40 ଟଙ୍କା? ମୋ ସାଙ୍ଗଟେ ତୋ ସାଙ୍ଗ ଘର କୋଉଠି? ବ୍ରହ୍ମପୁର। ତା ବୟସ କେତେ? ମୋ ସାଙ୍ଗ ବା ତୋ ସାଙ୍ଗ ତା ବୟସ କେତେ? ଆମ 19। 19 ବର୍ଷ ବୟସ ସିଏ ବିଜେପି ର ମାନେ ମେମ୍ବର ବଢେଇବା ତାକୁ 40 ଟଙ୍କା ଟା ସିଏ ଦଉଛି ନା ତା କମ୍ପାନୀ ତରଫରୁ ଆଉଛି? ବିଜେପି ବାଲା ଦଉଛନ୍ତି। ସେ କୋଉଠି ଗୋଟେ ଅଛି ତା ସାଙ୍ଗ ମାନେ ନାଇଁ ଏଟା ଆକ୍ଚୁଆଲି ତା ସାଙ୍ଗ ଆଉ ଜଣେ କିଏ ବ୍ରହ୍ମପୁରରେ ହଁ ସେ କରେ ଆଚ୍ଛା ତାପରେ ସିଏ ତା ମାନେ ଆକୁ କହିଲା କି ଓଟିପି ଆଇଡି ଲଗଇନ କରିଦବୁ ହଁ ମୁଁ 50 ଟଙ୍କା ଲେଖା ଦେବି ତାର ଆଚ୍ଛା 25 ଟଙ୍କା ମୋର 25 ଟଙ୍କା। ମାନେ ତ ବିଜେପି ଗୋଟେ ଲୋକକୁ ବିଜେପିରେ ଆଡ କରିବ ତମକୁ ସେ 40 ଟଙ୍କା ଦବ। 50 ଟଙ୍କା ତାର 25 ମୋର 25। ମାନେ ଗୋଟେ ଲୋକ ଆଡ କଲେ ସେ ଯୋଉ ତା ସାଙ୍ଗ ଟା କିଏ ଗୋଟେ ବିଜେପି ନେତା ନା କଣ? କଣ ଏତେ କଥା ମୁଁ ଜାଣିନି। ପଚାରୁନୁ ତାକୁ। ଗୋଟେ ଓଟିପି ଯାହାକୁ ମାଗୁଛୁ ଓଟିପି ଗୋଟେ ଛୋଟ ଜିନିଷ ନୁହଁ ଆଉ ଯୋଉ ସେ ଦଉଛି କଣ ପାଇଁ ବିଜେପିର ମେମ୍ବର ହେବା ପାଇଁ ସେ ଓଟିପି ନଉଛି ତ ସେ ବିଜେପିରେ ଆଡ କଲା। ହେଲେ ହବ କଣ? ବିଜେପିର ଇଏ ବଢିବ ତୁ ବିଜେପି ଲୋକ ଜାଣିବେ ତୁ ବିଜେପି ସପୋର୍ଟର ବୋଲି। ସେଥିରେ କଣ ଅଛି? ସେଥିରେ କଣ ଅଛି ତୁ ମତେ କୋଉ ହିସାବରେ ଫୋନ କରିକି କହିଲୁ ଓଟିପି ଦିଅ ବୋଲି ବିଜେପି ପାଇଁ? ଓହୋ ମୁଁ ଜାଣିଛି କଣ ଏତେ କଥା। ସାଙ୍ଗଟା ନାଁ କଣ? ରୋହନ। ଆଁ ରୋହନ। ଆଚ୍ଛା ହଉ ରହ।